ଟାଇଁସର ନୂଆଭୂଇଁ ଗ୍ରାମରେ କରୋନା ସଚେତନା ରାଲି। ସାରା ବିଶ୍ୱରେ ମହାମାରୀ କରୋନାର କାୟା ବିସ୍ତାର କରୁଥିବା ବେଳେ ଓଡ଼ିଶାର ରାଜ୍ୟ ସରକାରଙ୍କ ପ୍ରୟାସକୁ ବିଭିନ୍ନ ସ୍ତରରେ କରୋନା ଯୋଦ୍ଧାମାନେ ଲାଗି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ କରୋନାର ତୃତୀୟ ଲହରକୁ ଦେଖି ରାଜ୍ୟ ସରକାର ଗାଁ କଲ୍ୟାଣ ସମିତିକୁ ଆର୍ଥିକ ରାଶି ଯୋଗାଇ ଦେବା ସହ ଗାଁ କଲ୍ୟାଣ ସମିତିକୁ ସଚେତନତା କରିବାକୁ ଚେଷ୍ଟା କରିଛନ୍ତି। ଆଜି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଟାଇଁସର ପଞ୍ଚାୟତ ଅନ୍ତର୍ଗତ ନୂଆଭୂଇଁ ଗ୍ରାମରେ କରୋନା ସଚେତନ କାର୍ଯ୍ୟକ୍ରମ ରାଲି ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଆରମ୍ଭରୁ ଆଶାକର୍ମୀ ଜୟନ୍ତୀ ସାହୁଙ୍କ ତତ୍ତ୍ୱାବଧାନରେ ନୂଆଭୂଇଁ ଗ୍ରାମରେ ଏକ କରୋନା ସଚେତନତା ରାଲି ଆୟୋଜିତ କରାଯାଇଥିଲା। ଆଶାକର୍ମୀ ଜୟନ୍ତୀ ସାହୁ ଡାକବାଜି ଯନ୍ତ୍ର ମାଇକ୍ ଦ୍ୱାରା ବିଭିନ୍ନ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ ମନାସା ମଞ୍ଜରୀ ସାହୁ, ଗ୍ରାମର ୱାର୍ଡ଼ ମେମ୍ବର ଏବଂ ଗ୍ରାମର ମହିଳାମାନେ ଏହି ରାଲି ସହ ସାମିଲ ହୋଇଥିବା କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଦେବଗଡ଼ରୁ ନିଲେଶ ନାୟକଙ୍କ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା।